नमस्कार, लोक कल्याण कार्यक्रम को स्वागत करुच्छी मु लालमोहन। 75 वर्ष रे आम स्वाधीनता गणतंत्र 7.5 दशंधि विकास यात्रा ग्राम सभा पंचायत रु संसद लोकमत ही सबुठ उपरे पूरण होउची कि लोकों आकांक्षा सरकार को मालमाल योजना प्रति सप्ताह गोटे सरकारी योजना को नहीं आम लोड़ आपण को मत सरकार फेल पास आवरेज ना एक्सलेंट आपण करेंगे आकलन यह आम विशेष कार्यक्रम लोक कल्याण। आज आम लोक कल्याण देखा मुख्यमंत्री कृषि उद्योग योजना। मुख्यमंत्री कृषि उद्योग योजना 2019 साधारण निर्वाचन पूर्व ओडिशा सरकार मुख्यमंत्री कृषि उद्योग योजना 18 मे 2018 आरंभ करते वाणिज्यिक कृषि उद्यान कृषि पशुपालन मत्स्य उत्पादन समेत कृषि भित्तिक शिल्प एवं खाद्य प्रक्रियाकरण शिल्प को प्रोत्साहित करवा उद्देश्य यार लाभ राज्यर चाषी और उद्योगी माने पाई पारी नांती। ओडिशा फूड प्रो 2022 कॉटन रेजर कार्यक्रम जोगदे राज्य कृषि विकास पोल खोली देछंती खुद कृषि उत्पादन कमिशनर संजीव चोप्रा। से कहते कृषि विभाग फ्लैगशिप कार्यक्रम मुख्यमंत्री कृषि उद्योग योजना मध्य आखिदृशिया प्रगति करिपारिनी अनेक सुजोग थिले भी 2018 आरंभ होता यह स्कीम रे मात्र 600 रु 650 यूनिट स्थापन हो पारे जहाँकि निराशजनक। कृषि क्षेत्र में पूंजी विनियोग को प्रोत्साहन एथस वाणिज्यिक कृषि उद्यान कृषि पशुपालन मत्स्य उत्पादन समेत कृषि भित्तिक शिल्प एवं खाद्य प्रक्रियाकरण शिल्प को प्रोत्साहित करने मुख्यमंत्री कृषि उद्योग योजना किंतु यह योजना प्रति लोकों आग्रह ना 2019 साधारण निर्वाचन पूर्व ओडिशा सरकार मुख्यमंत्री कृषि उद्योग योजना 18 मे 2018 आरंभ करते एक महत्वाकांक्षी योजना होते भी यार लाभ राज्यर चाषी और उद्योगी माने पाई पारी नांती। प्रकल्पर सठिक डॉक्यूमेंटेशन हो पार नथिबारु एही योजनार लाभ पाई पारु नांती हिताधिकारी। एही योजना कृषकों पर उद्दिष्ट किंतु हिताधिकारी व्यक्तिगत सहभागिता उद्योग व्यक्ति विशेषज्ञ संस्था पंजीकृत एनजीओ एसएचजी एवं घरोई सीमित कंपनी गुड़िक यार लाभ नहीं पारे कि बेनिफिट पाए कृषि उद्यम योजना कौन आम तो किसी एपर्त जापरलू ना आम जान कि आम पाईनु कृषि उद्योग योजना आम किसी जापारू कि आम किसी पाउन आम जाना खाली सरकार तो कहते हाँ आम सब योजना करदे खाली कागज कलम से खाली लिखी छाड़ दौन कि आम पाक तो किसी पहुँचुना कि आम किसी पाइपनु योजन निजक सामिल करने को आवेदनकारी ओडिशार स्थायी बासिंदा होगा उचित एक पंजीकृत व्यवसाय सहित कृषि शिल्प मालिक मैंने यह आर्थिक सहायता किंबा सब्सिडी योजनार लाभ हासिल करने को समर्थ हो पारे। कृषि शिल्प मालिकों प्रत वर्षर आय अति कम्रे 2 लाख टंका होता जरूरी किंतु यह पाइबाक आवश्यक डॉक्यूमेंट दाखल कर पार गत 3 वर्ष योजना राज्य में दिशाहीन हो कृषि कराई से आम किसी किसी जानू आम पाक सहाज किसी भी नाई से कागज कलर काम होम किसी जानू ना आम चाषी जानूँ जानू आम पाइन कि राज्य में कृषि उद्योगी सृष्टि निम्ते राज्य सरकार मुख्यमंत्री कृषि उद्योग योजना प्रचलन करते एथस आकर्षण सब्सिडी व्यवस्था कर संप्रति राज्य सरकार मुख्यमंत्री कृषि उद्योग योजन कृषि उद्योगी मान सुविधा निम्ते योजना को सरलीकृत कर अनुमोदित प्रकल्पगुड़िक संख्या को 62 रु 92 को वृद्धि कर जमी मालिकाना कोहल नीति अवलंबन कर सहित महिला स्वयं सहायक गोष्ठी कृषक उत्पादक गोष्ठी को यह योजन सामिल करेज कल्चर मछधरा ट्रलर और बायोफ्लक पद्धति मछचाष को यह योजन सामिल कर मुख्यमंत्री कृषि उद्योग योजना जेन करुचन एटा नाम को मात्र एटा खाली डिंडिमि पिटबार लगे प्रथम कर प्रश्न करवा लगे चाहूँ सरकार को बलांगीर जिले में कतेटा शीतल भंडार अच्छे सरकार तरफ एवं दीर्घ दिन है गोटे कृषिभित्तिक शिल्प जेनटा कि पखापाखि 15,000 परिवार परोक्ष प्रत्यक्ष बचुले कहीं से पनीर सुगर नहीं चलवार तो एपटे इभलिया जिनिस माने नहीं करे मुख्यमंत्री कृषि उद्योग योजना करुचन देखला बेल के लोक फर्म ऑनलाइन पकई कर हरान होचन लाभ किछि नै। नजर पकांतु मुख्यमंत्री कृषि उद्योग योजना रे कौन रही सुविधा और सुजोग राज्य में विभिन्न वर्गर युवक और युवती कृषि तथा आनुषंगिक कृषि आड़ को आकर्षित कर
ପାରମ୍ପରିକ କୃଷିକୁ ବ୍ୟବସାୟିକ କୃଷିରେ ପରିଣତ କରିବା ତଥା ଅଧାରୁ ଅଧିକ ସଂଖ୍ୟାରେ କୃଷି ଉଦ୍ୟୋଗ ସୃଷ୍ଟି କରିବା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଲକ୍ଷ୍ୟ। ଆପିକଲ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ଏହା ଏକ ସରଳ, ସ୍ୱଚ୍ଛ, ସମ୍ପୂର୍ଣ୍ଣ ଅନଲାଇନ୍ ସମୟାନୁମୋଦିତ ଆବେଦନ ଓ ରିହାତି ପ୍ରାପ୍ତି ପ୍ରକ୍ରିୟା। ଏହାର ସୁପରିଚାଳନା ପାଇଁ ଏକ ୱେବ୍ ପୋର୍ଟାଲ www.apical.nic.in ପ୍ରଚଳନ ସହ ଏକ ମୋବାଇଲ୍ ଆପ୍ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଜଣେ ଉତ୍ସାହୀ ଉଦ୍ୟୋଗୀ ଘରେ ବସି କୃଷି ଉଦ୍ୟୋଗର ସ୍ଥାପନ ଓ ରିହାତି ପାଇବା ପାଇଁ ଆବେଦନ କରିପାରିବେ। ଇଏ ଯୋଜନା ବଡ଼ବଡ଼ିଆମାନଙ୍କ ପାଇଁ କେବଳ ଅଛି, ଯେଉଁମାନଙ୍କର ହେଭି ଟ୍ରାଞ୍ଜାକ୍ସନ୍ ଅଛି, ବଡ଼ବଡ଼ିଆ ଲୋକ, ସେମାନଙ୍କ ଛୁଆ ପାଠଶାଠ ପଢ଼ିଲେ ନାହିଁ, ସେମାନେ ଏଠି ଗୋଟେ ଯୋଜନା ତିଆରି କଲେ, କୋଟିଏ ଟଙ୍କା ଋଣ ନେଲେ, ଆପଣଙ୍କର 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଛି। 40 ଲକ୍ଷ ଟଙ୍କା ଯଦି ଆପଣଙ୍କର ସବସିଡ଼ି ନେବେ, ଆପଣଙ୍କର 20 ଟଙ୍କା ଋଣ କରିବା ଦରକାର। 20 ଟଙ୍କା ଋଣ କଥା ଶୁଣିବା ତା ତ ବଡ଼ କଥା, ଆପଣ 10 ଲକ୍ଷ କଥା କହିନେ, ଚାଷୀ କଥା କହିନେ, ବ୍ୟାଙ୍କବାଲା ଦୁଆରେ ଛିଡ଼ା କରିଦେଉନାହାନ୍ତି। ଏଥିରେ ଆପଣ ଚାଷୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆଗକୁ ଯିବ କେଉଁ ବାଟରେ ଯିବ? କୃଷି କ୍ଷେତ୍ରରେ 26ଟି ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ସ୍ଥାପନ ପାଇଁ ପୁଞ୍ଜିନିବେଶ ରିହାତି ଉପଲବ୍ଧ। ପ୍ରାଣୀ ପାଳନ କ୍ଷେତ୍ରରେ 12ଟି ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ସ୍ଥାପନ ପାଇଁ ପୁଞ୍ଜିନିବେଶ ରିହାତି ଉପଲବ୍ଧ। ଉଦ୍ୟାନ କୃଷି କ୍ଷେତ୍ରରେ 25ଟି ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ସ୍ଥାପନ ପାଇଁ ପର୍ଯ୍ୟାପ୍ତ ଆତ୍ମନିଯୁକ୍ତି ଓ ଆୟ ବୃଦ୍ଧିର ସୁଯୋଗ। ମତ୍ସ୍ୟ କ୍ଷେତ୍ରରେ 14ଟି ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ସ୍ଥାପନ ପାଇଁ ପର୍ଯ୍ୟାପ୍ତ ଆତ୍ମନିଯୁକ୍ତି ଓ ଆୟ ବୃଦ୍ଧିର ସୁଯୋଗ ରହିଛି। ଅନ୍ତର୍ବିଭାଗୀୟ ପ୍ରକଳ୍ପ କ୍ଷେତ୍ରରେ 15ଟି ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ସ୍ଥାପନ ପାଇଁ ପୁଞ୍ଜିନିବେଶ ରିହାତି ଉପଲବ୍ଧ। ଆଉ ଏଇ ଯେଉଁ ଦେଖନ୍ତୁ ପିଆଜ ଚାଷ, ଚାଷୀମାନଙ୍କ ପାଇଁ ଏସି ଯୋଗାଇ ଦେଉଛନ୍ତି। ଏଇ ଯେଉଁ ଡାଲି ପ୍ରସେସିଂ ପାଇଁ ଯୋଜନା କରିଛନ୍ତି, କିନ୍ତୁ କାଗଜ କଲମରେ ସେଇଟା ରହିଯାଉଛି, ତାକୁ ଦେଇଦେଲୁ ତାକୁ ଦେଇଦେଲୁ। ଏପଟେ ବ୍ୟାଙ୍କ ହଇରାଣ କରୁଛି, ଏପଟେ ଦଲାଲ ହଇରାଣ କରୁଛି, ସେପଟେ ଅଧିକାରୀ ହଇରାଣ କରୁଛନ୍ତି। ଆମେ ଏତିକି ଲୋକଙ୍କୁ ଦେଇଦେବୁ ବୋଲି ଗୋଟେ ଲିଷ୍ଟ ଦେଇଦେଉଛନ୍ତି, ପ୍ରକୃତ ପକ୍ଷରେ ସେମାନେ ତାର ସୁଫଳ ପାଇପାରୁନାହାନ୍ତି। ନଜର ପକାନ୍ତୁ ବ୍ୟବସାୟିକ କୃଷି ଉଦ୍ୟୋଗ ସ୍ଥାପନ ନିମନ୍ତେ ପ୍ରୋତ୍ସାହନ ପ୍ରଦାନ ସାରଣୀ ଉପରେ। 2001-2005 ମଧ୍ୟରେ ବ୍ୟବସାୟିକ କୃଷି ଉଦ୍ୟୋଗ ସଂଖ୍ୟା 247, ବ୍ୟବସାୟିକ କୃଷି ଉଦ୍ୟୋଗ ସହାୟତା 609 ଲକ୍ଷ ଟଙ୍କା। 2005-2010 ମଧ୍ୟରେ ବ୍ୟବସାୟିକ କୃଷି ଉଦ୍ୟୋଗ ସଂଖ୍ୟା 512, ବ୍ୟବସାୟିକ କୃଷି ଉଦ୍ୟୋଗ ସହାୟତା 1082 ଲକ୍ଷ ଟଙ୍କା। 2010-2015 ମଧ୍ୟରେ ବ୍ୟବସାୟିକ କୃଷି ଉଦ୍ୟୋଗ ସଂଖ୍ୟା 2725, ବ୍ୟବସାୟିକ କୃଷି ଉଦ୍ୟୋଗ ସହାୟତା 7652 ଲକ୍ଷ ଟଙ୍କା। 2015-2021 ମଧ୍ୟରେ ବ୍ୟବସାୟିକ କୃଷି ଉଦ୍ୟୋଗ ସଂଖ୍ୟା 2846, ବ୍ୟବସାୟିକ କୃଷି ଉଦ୍ୟୋଗ ସହାୟତା 19073 ଲକ୍ଷ ଟଙ୍କା। ଦେଖନ୍ତୁ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି କରାହେଇଥିଲା ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। କାରଣ ଯୋଜନା ସିନା ସରକାର କରିଦେଲେ, କିନ୍ତୁ ଏମିତି ଗୋଟେ ଯୋଜନା ଅଛି ବୋଲି ଲୋକଙ୍କ ପାଖରେ ମେସେଜ୍ ପହଞ୍ଚି ପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯୋଜନାର ଯେଉଁ କଟକଣା ଅଛି, ବ୍ୟାଙ୍କ ଆପ୍ରୁଭାଲ ଦେଲେ ଯିବ। ଆପଣ ଜାଣିଛନ୍ତି ଦୁଇଟା କଥା ଅଛି, ଗୋଟେ ରାଜ୍ୟସ୍ତରୀୟ ଏପିକଲ ଅଛି, ଗୋଟେ ଆତ୍ମା ଅଛି ବ୍ଲକ ସ୍ତରରେ। ବ୍ୟାଙ୍କ ଆପଣଙ୍କୁ କ'ଣ ପାଇଁ ଆପ୍ରୁଭାଲ ଦେବ? ଯଦି ଭାଗି ଭାଇ ଜଣେ ନାମମାତ୍ର ଚାଷୀ କି ବଡ଼ ଚାଷୀ ବି ହୁଅନ୍ତୁ, ତାଙ୍କ ପାଖରେ 10 ହେକର ଚାଷ ଜମି ଥାଉ, ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଚାଷଟା ଗୋଟେ ଲସ୍ ଆଇଟମ୍। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବକେୟା ପ୍ରକଳ୍ପ ଗୁଡ଼ିକର ଶୀଘ୍ର ଋଣ ମଞ୍ଜୁରୀ ସହିତ 2021-22 ବର୍ଷରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟାଙ୍କରମାନଙ୍କୁ 500 ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରାୟ 200 କୋଟି ଟଙ୍କାର ଋଣ ଯୋଗାଣ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିମଧ୍ୟରେ ଜାତୀୟକରଣ ବ୍ୟବସାୟିକ ବ୍ୟାଙ୍କ 324 ପ୍ରକଳ୍ପ, ଘରୋଇ ବ୍ୟାଙ୍କ ନିମନ୍ତେ 68 ପ୍ରକଳ୍ପ ଏବଂ ଗ୍ରାମୀଣ ବ୍ୟାଙ୍କ ନିମନ୍ତେ 42 ଓ ସମବାୟ ବ୍ୟାଙ୍କ ନିମନ୍ତେ 66 ପ୍ରକଳ୍ପ ଅନ୍ତର୍ଭୁକ୍ତ। ଗୋଟେ କେବଳ ଗୋଟେ ଭେଳିକି କେବଳ ଲୋକମାନଙ୍କୁ ଏଇଟା ଗୋଟେ ଭ୍ରମିତ କରିବା ପାଇଁ ଏ ଯୋଜନା 2018 ଏଇ ଯୋଜନାର ଆରମ୍ଭ ଶୁଭାରମ୍ଭ ହୋଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। 2019 ଯେହେତୁ ଗୋଟେ ନିର୍ବାଚନ ଥିଲା, ଏ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଏମିତି ଗୋଟେ ଯୋଜନାକୁ କାର୍ଯ୍ୟକାରୀ କଲେ ଯେ କି ଗ୍ରାମାଞ୍ଚଳରେ ରହୁଥିବା କୃଷକମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ, ଯେ କୃଷକମାନେ ଏହାକୁ ଲାଭାନ୍ୱିତ ଯୋଜନା ଭାବିକରି ସରକାରଙ୍କୁ ପୁଣି ଜିତାଇକି ଆଉ ଥରେ ପୁଣି ଶାସନ କ୍ଷମତାକୁ ଆଣିବା, ଏ ଗୋଟେ ସରକାରଙ୍କର ଗୋଟେ ସୁଚକ୍ରାନ୍ତ ଯୋଜନା ଥିଲା। ଏଇ ଯୋଜନା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାର୍ଯ୍ୟକାରିତା ହୋଇନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ବ୍ଲକକୁ ଦୌଡ଼ନ୍ତୁ, ଯେଉଁଠି ବି ଯାଆନ୍ତୁ କୃଷି ଅଧିକାରୀଙ୍କୁ ପଚାରିଲେ ବାବଦରେ, ସେମାନେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଡକ୍ୟୁମେଣ୍ଟରୀ ପ୍ରୋସେସ୍ ଏ ବାବଦରେ ଏତେ ବାବଦରେ ଏଇ ଯେଉଁ ଯାହା ଡକ୍ୟୁମେଣ୍ଟରୀ ପ୍ରୋସେସ୍ ଅଛି ତାକୁ ମଧ୍ୟ ଆପଣମାନେ ଠିକ୍ କରିକି ଆପଣ ଦେଇପାରିବେ ନାହିଁ।
ଆଉ ତେଣୁ ୟାକୁ ଯୋଜନାକୁ କାର୍ଯ୍ୟକାରୀ ଆଜି ସେମିତି ଓଡ଼ିଶାରେ ବି କ'ଣ ଆମ ବ୍ଲକରେ ମଧ୍ୟ ସେମିତି ବି ସେ ପ୍ରକାର ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟକାରୀ ହୋଇନାହିଁ। କୃଷିଭିତ୍ତିକ ତଥା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଦ୍ରୁତ ବିକାଶକୁ ଆଖିଆଗରେ ରଖି ପାରମ୍ପରିକ କୃଷିକୁ ବ୍ୟବସାୟିକ କୃଷିରେ ପରିଣତ କରିବା ଉଦ୍ଦେଶ୍ୟରେ 1996 ଏପିକଲ୍ କାର୍ଯ୍ୟ କରିଆସୁଛି। କୃଷକ ତଥା ଉଦ୍ୟୋଗୀମାନଙ୍କୁ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ବୈଷୟିକ ଜ୍ଞାନକୌଶଳ, ପ୍ରଶିକ୍ଷଣ, ପ୍ରୋତ୍ସାହନ ଓ ଅନୁକୂଳ ପରିବେଶ ଯୋଗାଇଦେବା ଆପିକଲ୍ର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାରେ କୃଷି, ଆନୁଷଙ୍ଗିକ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ସହଯୋଗ ଓ ପ୍ରୋତ୍ସାହନ ଯୋଗାଇଦେବା, କୃଷିଭିତ୍ତିକ ଉଦ୍ୟୋଗର ପ୍ରତିଷ୍ଠା ନିମନ୍ତେ ନୂଆ ନୂଆ ଯୋଜନା ପ୍ରଣୟନ କରି କାର୍ଯ୍ୟ କରିବା, କୃଷିଜାତ ସାମଗ୍ରୀର ରପ୍ତାନୀ ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇଦେବା, କୃଷିଭିତ୍ତିକ ଉଦ୍ୟୋଗ ସ୍ଥାପନ ନିମନ୍ତେ ଉପଲବ୍ଧ ରିହାତି ପ୍ରଦାନ ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ପଞ୍ଜୀକରଣ। ସାଧାରଣ ଚାଷୀଟେ କୌଣସି ପ୍ରକାର ଉପକାର ପାଇବା ସମ୍ଭବ ହୋଇପାରୁନାହିଁ। ତାର କାରଣ ଯେ ଆମେ ଦେଖୁଛୁ, ଆମେ ଯେକୌଣସି ହର୍ଟିକଲଚର ଅଫିସ୍ ହେଉ, ଏଗ୍ରିକଲଚର ଅଫିସ୍ ହେଉ, ବ୍ଲକ୍ ଅଫିସ୍ ହେଉ, ଯୁଆଡ଼େ ବି ଯାଉଛୁ, ସେ ଯୋଜନାରେ ଯେ କ'ଣ ଅଛି, ବେନିଫିଟ୍ ମିଳିବ ସାଧାରଣ ଚାଷୀକୁ, ସେ ବାବଦରେ ଯେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ ଆମର କୃଷି ଅଧିକାରୀ ମାନେ ମଧ୍ୟ ସେ ବାବଦରେ ଆମକୁ କିଛି କହିପାରୁନାହାନ୍ତି, ଠିକ୍ ସଠିକ୍ ସୂଚନା ଦେଇପାରୁନାହାନ୍ତି। ଆଉ ଯାହା ଯାହା କହୁଛନ୍ତି ସେ ଡକ୍ୟୁମେଣ୍ଟରେ ଆମକୁ ତିଆରି କରିବା ଅସମ୍ଭବର କଥା ଅଛି, ଯେଉଁଥିପାଇଁ କି ସେ ଯୋଜନା ମାତ୍ର ନାମକୁ ମାତ୍ର ସରକାରଙ୍କର, ସାଧାରଣ ଲୋକ ଗୋଟେ ତା ଦେହରୁ ଉପକାରଟେ ପାଇବ ଏ ପ୍ରକାର ସମ୍ଭବପର କଥା ତା ଭିତରେ କିଛି ନାହିଁ। ଏବେ ନଜର ପକାନ୍ତୁ କିଏ ସେ ଯୋଗ୍ୟ ହିତାଧିକାରୀ। ଯେକୌଣସି ବ୍ୟକ୍ତି ଅଂଶୀଦାର ଉଦ୍ୟୋଗ, ପଞ୍ଜୀକୃତ FPO, FPC, FPG, NGO, SHG, PACS, LAMS, କୃଷକ ସମବାୟ ସମିତି, ହୋମଫେଡ୍, ଓପଲଫେଡ୍, ଫିସ୍ଫେଡ୍ କମ୍ପାନୀ ଆକୁ 2013 ଅଧୀନରେ ପଞ୍ଜୀକୃତ କମ୍ପାନୀ, ଏଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ଭିତରେ ରହିଛି ଆଧାର କାର୍ଡ଼, ଜମି ପଟ୍ଟା, ସବ୍ରେଜିଷ୍ଟରଙ୍କ ନିକଟରେ ସର୍ବନିମ୍ନ 15 ବର୍ଷର ଚୁକ୍ତିନାମା, ଫଟୋ, ବ୍ୟାଙ୍କ ଅନୁମତି ପତ୍ର, ଜନ୍ମ ତାରିଖ ପ୍ରମାଣପତ୍ର, ପ୍ରକଳ୍ପ ବିବରଣୀ ରହିଥିବା ଆବଶ୍ୟକ। କିନ୍ତୁ ଚାଷୀ ପର୍ଯ୍ୟନ୍ତ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚିପାରୁନାହିଁ। ସେ ଭିତରୁ ଅନ୍ୟତମ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ ପାଖରେ ତାଲିମ ପହଞ୍ଚିନି ବା କୌଣସି ଚାଷୀ ଆ ଉପରେ ଅବଗତ ନୁହନ୍ତି। ଆର ଆ ପ୍ରତି ସରକାର ଯଦି ଦୃଷ୍ଟିନିକ୍ଷେପ ଦିଅନ୍ତେ ତାହେଲେ ଚାଷୀ ଉପକୃତ ପାଇପାରିଥାନ୍ତେ। ଏହି ଯୋଜନାରେ କିପରି ମିଳେ ଆର୍ଥିକ ସହାୟତା? ସାଧାରଣ ବର୍ଗର ପୁରୁଷ ଉଦ୍ୟୋଗୀମାନଙ୍କ ନିମନ୍ତେ ଜମି ମୂଲ୍ୟକୁ ଛାଡ଼ି ସ୍ଥାୟୀ ପୁଞ୍ଜିର ଶତକଡ଼ା 40%, ଅନୁସୂଚିତ ଜାତି ଜନଜାତି, ମହିଳା ଉଦ୍ୟୋଗୀ, ଶାରୀରିକ ଅକ୍ଷମ ବ୍ୟକ୍ତି ତଥା କୃଷି ଓ ଆନୁଷଙ୍ଗିକ ବିଷୟରେ ଗ୍ରାଜୁଏଟ୍ମାନଙ୍କ ପାଇଁ ଶତକଡ଼ା 50% ତଥା ସର୍ବୋଚ୍ଚ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତି ମିଳେ। କିନ୍ତୁ ଏହି ଯୋଜନା ଓଡ଼ିଶାରେ କିପରି କାର୍ଯ୍ୟକାରୀ ହୋଇଛି ତାର ପୋଲ୍ ଖୋଲିଯାଇଛି। ଶୁଣନ୍ତୁ କୃଷି ଉତ୍ପାଦନ କମିଶନର ସଞ୍ଜୀବ ଚୋପ୍ରା ଏହି ଯୋଜନା ନେଇ କ'ଣ କହୁଛନ୍ତି। ଫ୍ଲାଗସିପ୍ ସ୍କିମ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ ଫର୍ କୃଷି ଉଦ୍ୟୋଗ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଷ୍ଟାବ୍ଲିଶ୍ ଓନ୍ଲି ଆବାଉଟ୍ 600-700 ୟୁନିଟ୍ସ ଇନ୍ 4 ଇୟର୍ସ ପ୍ଲସ୍ ଇଜ୍ ଅ ଆଇ ଥିଙ୍କ ଇଟ୍ସ ନଟ୍ ଅ ଭେରି ହେଲ୍ଦି ସାଇନ୍। କହୁ କହୁ ସତ କହିଦେଲେ ସରକାରୀ ବାବୁ, ଖୋଲିଗଲା ରାଜ୍ୟ କୃଷି ବିକାଶର ପୋଲ୍। ପ୍ରଚାରରେ ଅଟକିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଭିତ୍ତିଭୂମି ଅଭାବରୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଲାଗି ଆଗ୍ରହୀ ହେଉନାହାନ୍ତି କମ୍ପାନୀ। ଓଡ଼ିଶା ଫୁଡ୍ ପ୍ରୋ 2022ର କଟନ୍ ରେଜର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ କୃଷି ବିକାଶର ପୋଲ୍ ଖୋଲିଦେଇଛନ୍ତି ଖୋଦ କୃଷି ଉତ୍ପାଦନ କମିଶନର ସଞ୍ଜୀବ ଚୋପ୍ରା। ସେ କହିଛନ୍ତି କୃଷି ବିଭାଗର ଫ୍ଲାଗସିପ୍ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଆଖିଦୃଶିଆ ପ୍ରଗତି କରିପାରିନି। ଏଥିରେ ଅନେକ ସୁଯୋଗ ଥିଲେ ବି 2018ରୁ ଆରମ୍ଭ ହୋଇଥିବା ଏହି ସ୍କିମ୍ରେ ମାତ୍ର 600-650 ୟୁନିଟ୍ ସ୍ଥାପନ ହୋଇପାରିଛି, ଯାହାକି ନିରାଶଜନକ। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ 4 ବର୍ଷରେ ମାତ୍ର ଏତିକି କୃଷି ଉଦ୍ୟୋଗ ସ୍ଥାପନ ହେବା ଶୁଭ ସୂଚନା ନୁହେଁ ବୋଲି କହିଛନ୍ତି କୃଷି ଉତ୍ପାଦନ କମିଶନର। ଆଜି ଆମେ 20 ବର୍ଷ ଭିତରେ କେବଳ ଚାଷୀଙ୍କର ଇନକମ୍କୁ 2 ଗୁଣ କରିବାରେ ସକ୍ଷମ ହେଇନୁ, ତା ସାଙ୍ଗରେ ମଧ୍ୟ ଆଜି ଗୋଟେ କ୍ଷୁଦାମୁକ୍ତ ଓଡ଼ିଶା ତିଆରି କରିବାରେ ଆମେ ସକ୍ଷମ ହେଇଛୁ। କୃଷି ବିଭାଗ ତ କୃଷି କର୍ମଣ ଆୱାର୍ଡ଼ ପାଉଥିଲା। ଆମ ରାଜ୍ୟ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ନିରାପତ୍ତା ପାଇଁ ସାରା ଭାରତ ବର୍ଷରେ 1 ନମ୍ବର ହୋଇଛନ୍ତି। ମୁଁ ଏଇ ମର୍ମରେ କହି ରଖିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଖାଦ୍ୟ ପୋଷଣ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ସ୍ଲୋଗାନ ଆପଣମାନଙ୍କର ମନେଥିବ, ଗୋଟିଏ ଲୋକକୁ
आम राज्य भोकिला रखा देवु ना। एबे राज्य सरकार को आगरे बड़ प्रश्न है चार वर्ष मात्र 600 रु 650 यूनिट कहीं स्थापन है कहीं हो पारानी एक दृश्य प्रगति अर्थर अभाव रहा कि ना व्यवस्था सुपरिचालनार अभाव स्थिति संगीन हो पड़ी किसी यहीपर प्रश्न भितर राज्य में यह योजना पूरापूरी फेल कहले भूल हेब ना। ब्यूरो रिपोर्ट अर्गस न्यूज। ओडिशारे एही योजनारे जेतिक यूनिट स्थापन होगा कथा हो पारला नाही केउठी रहिला असुविधा योजना कार्यान्वयनरे किए साजिला बाधक यह जानिबाकु आमे चेष्टा करथिलु समाने कहिथिले असुविधा कथा बाधक कथा मुख्यमंत्री कृषि उद्योग योजना जेन करुछन एटा नामकु मात्र एटा खाली डिंडिमि पिटबार लागि प्रथम करि मु प्रश्न करबार लागि चाहूछे सरकार को जे बलांगीर जिल्ला रे केतरा शीतल भंडार अछि सरकार कर तरफ एवं दीर्घ दिन हला गोटे कृषि भित्तिक शिल्प जेनटा कि पखापाखि 15,000 परिवार परोक्ष प्रत्यक्ष बचुले कहीं से पनीर सुगर नहीं चलवार तो एपटे यहाँ जिनिस माने नहीं करी करी मुख्यमंत्री कृषि उद्योग योजना करुचन देखला बेल के लोक फर्म पकड़ ऑनलाइन पकड़ हरान हो लाभ किसी नहीं जो देखु प्याज चाष चाषी मानी ए सी जोगे दौंती ये जो डाली प्रोसेसिंग पाई योजना करिचंती किंतु कागज कलम सेटा रही जाऊँ ताकूदेलु एपटे बैंक हैरान करुची एपटे दलाल हैरान करुची सेपटे अधिकारी हैरान करुचंती आमे एतिक लोकंकु देदेबु बोले गोटे लिस्ट दे दउचंती प्रकृत पक्षरे सेमाने तार सफल पाई पारु नाहंती किंतु चासी पर्यंत कोनोसी योजना आज पर्यंत पहुँच पारु नै से भितरु अन्यतम होची मुख्यमंत्री कृषि उद्योग योजना से ताहा मध्ये बर्तमान सुधा कौन चाषी पाखे तालीम पहुँचनी बा कौन से चाषी आबुर अवगत नुहंती आर आ प्रति सरकार जदि दृष्टि निक्षेप देंदे चाषी उपकृत पाइबार था मुख्यमंत्री उद्योग योजना उड़ा आसले तुम पाक ना कि आसो योजना देखो मुख्यमंत्री कृषि योजना जो लक्ष्य उद्देश्य नहीं कराई ता संपूर्ण विफल हो कारण योजना सिना सरकार करदे कि एमती गोटे योजना अच्छी लोकों पाखे मेसेज पहुँची पारा ना द्वितीय कथा हूँ योजनार जो कटक अच्छी बैंक आप्रुवाल देले जीव आप जानते दुटा कथा अच्छी गोटे राज्यस्तरीय एपिकल अच्छी गोटे आत्मा अच्छी ब्लॉक स्तर में बैंक आपन को कौन माई आप्रुवाल दबो जदि भागी भाई जे नाम मात्र चाषी कि बड़ चाषी भी होंतु तांके पाखरे 10 एकर चाष जमी थाउ आपन जानिंचंती वर्तमान सुधा ओडिशा रे चाषटा गोटे लॉस आइटम आम लोक ट्रेडिशनली धान चाष करती योजना जदि आपन देखिबे ताकु अलर्ट एग्रीकल्चर इंडस्ट्री कथा कहउचंती कन्वर्ट करिया कथा कहउचंती सोई पड़ीथिबा फार्म को उठेया कथा कहउचंती योजना आपन जदि पढ़िबे आ सुनिबे आपन बहुत भल लागिबो किंतु आपण मते कोंतु गोटे प्राइवेट बैंक हो बा सेंट्रलाइज बैंक हो सेंट्रलाइज बैंक आडभांस रे आपण कोन पई लिखित भाव रे दबो जे मु आपण को फाइनेंस अवेल करैबी तेनो सेटा हाउची मुख्य समस्या तेनो सेथि पई योजना संपूर्ण भाव रे फेल मारला ए योजना माध्यम रे जो लक्ष्य उद्देश्य थला जे रूरल बेल्ट रे चासी माने बेनिफिट हेबे वास्तव रे जो माने माछ चास करूचंदे किबा पशु पालन करूचंदे गो पालन करूचंदे कुकुडा चास करूचंदे फुल चाष कर विभिन्न प्रकार चाष जो मैंने करो मान बास्तव में फार्मर्स कहुच्छे से मैंने ये योजना विषय जापार ना ये योजना सफल रूपायन से पारने आउ गोटे प्रोब्लेम रोज यार जो लोन नापाई सब्सिडी नापाई जो सरकारी बेनिफिट जो ने तार डॉक्यूमेंटेशन बहुत क्रिटिकल अच्छे डॉक्यूमेंटेशन सरलीकरण होगा दरकार कि सब ना बास्तव कृषि उन्नति हो पार नहीं कि कृषकर मध्य उन्नति हो पारे ये योजना बड़ बड़िया मानक केवल अच्छी जो मानक हेवी ट्रांजेक्शन अच्छी बड़ बड़िया लोक से छुआ पाठ साठ पढ़िले से माने ये गोटे योजना तैयारी कले कोटे टाँह ऋण ने आपंकर 40 लाख टाँह पर्यटन सब्सिडी मुख्यमंत्री कृषि उद्योग योजना अच्छी 40 लाख टाँह जदि आपंकर सब्सिडी ने आपर 20 लाख टाँह ऋण करवा दरकार 20 लाख टाँह ऋण कथ शुणा ता तो बड़ कथ आप 10 लक्ष कथा कहने चाषी कथ कहने बैंक वाला दुआर ढड़ा करदे ना एथेर आपण चासी मुख्यमंत्री कृषि उद्योग योजना रे आगु जीव को बाटरे जीव केति बेनिफिट भाई ना कृषि उद्योग योजना कोन आमे के परनो जानि पल्लु नै आ आमे जानिबो के काई कि आमे पाई पन्नु कृषि उद्योग योजना आमे के जानि पन्नु कि आमे के पाउनु आ आमे जानिबो के खाली सरकार तो कहउ जों हम सब योजना कर दो जे खाली कागज कलम रे खाली लेखि झाड़ी दउ जों
କିନ୍ତୁ ଆମ ପାଖକୁ ତ କିଛି ପହଞ୍ଚୁ ନାହିଁ କି ଆମେ କିଛି ପାଇପାରୁନୁ। ସେ କୃଷି ଯୋଜନା ଯେଉଁ କରାହେଇଛି ସେଥିରେ ଆମେ କିଛି ସକ୍ସେସଫୁଲ ହେଉନୁ ଇଏରେ ଆମେ କିଛି ଜାଣିନୁ। ଆମ ପାଖକୁ ସାହାଯ୍ୟ କିଛି ବି ନାହିଁ। ସେଥିରେ କାଗଜ କଲର କାମ ହେଉଛୁ ଆମେ କିଛି ଜାଣିନୁ ନା। ଆମେ ଚାଷୀ ଆଣିକି ଆମେ ଯେମାନେ ଜାଣିଛୁ ଜାଣିଛୁ ଆମେ ଜାଣିନୁ ଆମେ ପାଇନୁ କିଛି। ଦେଖୁନ ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଚାଷୀମାନେ କିଛି ଲାଭ ନାହିଁ ପାଇପାରିବାକୁ। ଯାହା କିଛି ଯୋଜନା ଗୁଡ଼ାକ ଆସିଛି ସବୁ ଦଲାଲ ହାତରେ ପଡ଼ିଯାଉଛି। ଉପଯୁକ୍ତ ଚାଷୀ ପାଖକୁ ସେ ଯୋଜନା ଯାଇପାରୁନାହିଁ। ଦୁଃଖର ବିଷୟ, ସେ ବିହନ ଧାନ ହଉ ଯେନ୍ଟାକି ସବସିଡ଼ କଥା କହୁଛୁ ଆଜ୍ଞା, ଯେନ୍ ଚାଷୀ ଧାନ କିଣିଲା ସବସିଡ଼ ନାଇଁ ପାଇବା ଅନ୍ୟା ଲୋକ ନାଁକେ ଯାଉଛେ ସବସିଡ଼ଟା, ଇଟା ହେଲା କଥା ଆଜ୍ଞା। ସାରନୁ ମେଡ଼ିସିନ୍ ତ ସବୁ ଜାଗା ଆଜ୍ଞା ବ୍ଲାକ୍ ହେଉଛେ, ଚାଷୀ ପାଖକୁ ପହଞ୍ଚି ନାଇପାରୁ। ଦୁଃଖର କଥା, ଚାଷୀ ଚାଷ କରିକି କ୍ଷେତ ମୂଳେ ରହୁଛେ କିନ୍ତୁ ଲାଭଟା ଦଲାଲମାନେ ନେଇଯାଉଛନ୍ତି ଆଜ୍ଞା। ପ୍ରକୃତ ଚାଷୀଙ୍କ ଠାରେ ଏହି ଯୋଜନା ପହଞ୍ଚୁ ନାହିଁ, ଯାହାଦ୍ୱାରା ଏଥିରେ ଦଲାଲିମାନଙ୍କର ଭୂମିକା ବିଶେଷ ରହୁଛି। ଆଉ ଯଦି ସରକାର ପ୍ରକୃତ ଚାଷୀକୁ ଚିହ୍ନଟ କରିକିରି ଏହି ଯୋଜନା ଦିଆଗଲେ ଚାଷୀମାନେ ଉପକୃତ ହେବା ସହିତ ଚାଷୀମାନଙ୍କର ମାନଦଣ୍ଡ ମଧ୍ୟ ବୃଦ୍ଧି ପାଆନ୍ତା। ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ ତାର ତ ଆମେ କିଛି କୌଣସି ସଫଳତା ଏପର୍ଯ୍ୟନ୍ତ ପାଇନୁ, ଖାଲି ନାଁକୁ ଆମେ ଶୁଣୁଛୁ ଯେ କି ଏକ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି କ'ଣ କରୁଛନ୍ତି, ଆମେ ଖାଲି ଶୁଣୁଛୁ ଯା, ବାଦ ବାକି ଅଲଗା କୌଣସି ଆମେ ଏପର୍ଯ୍ୟନ୍ତ ସହାୟତା ପାଇପାରୁନାହୁଁ। ଆମକୁ କ୍ଷେତ୍ରୀୟ କର୍ମଚାରୀ ଏ ବିଷୟରେ କିଛି ପରାମର୍ଶ ଦେଉନାହାନ୍ତି ଆଜ୍ଞା। ଆମେ ସିନା ସରକାରୀ ଯୋଜନା ବିଷୟରେ କିଛି ଜାଣିଲେ ଆମେ ତାଙ୍କ ସହିତ ପରାମର୍ଶ କରିବୁ କି କେମିତି ଉଦ୍ୟୋଗ କରିବୁ କ'ଣ କରିବୁ ସେ ବିଷୟରେ ଆମେ ଜାଣିଲେ ସିନା ଗୋଟେ କ'ଣ କରିକି କରନ୍ତୁ, ଏ ବିଷୟରେ ଆମକୁ କିଛି ଜଣା ବି ଯାଉନି। ଏ ସରକାର ଯୋଜନା ଅଛି, ବହୁତ ପ୍ରକାର ଭେରାଇଟିର ଯୋଜନା ଅଛି, ଆମେ ଶୁଣୁଛୁ, ପେପର ଦେଖୁଛୁ, ଟିଭିରେ ଦେଖୁଛୁ, କିଛି ଯୋଜନା ଆମ ପାଖରେ ଆସି ପହଞ୍ଚୁ ନାହିଁ। ଆପଣମାନେ ଚେଷ୍ଟା କରୁଥିଲେ ନା? ଆପଣ ଚେଷ୍ଟା କଲେ ଆମ କଥା କିଏ ଶୁଣୁଛି? ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି କିନ୍ତୁ ତା'ର ସୁଫଳ ଆମେ କାହିଁ ପାଇପାରୁନୁ? ତା'ର ମଝିରେ କ'ଣ ହେଉଛି ଆମେ ବି ଯାଇପାରୁନୁ ଜାଣିପାରୁନୁ। ଆଉ ଆମେ କ'ଣ, ଆପଣ ସରକାର ଯେତେ ଯୋଜନା କଲେ କ'ଣ ହେଲା? ଯଦି ଲୋକଙ୍କ ପାଖରେ ଆସି ନ ପହଞ୍ଚି ନ ପଡ଼ୁଛି ତାହେଲେ ସେ ଯୋଜନାର ସୁଫଳ କ'ଣ ପାଇବୁ ବୋଲି ଆପଣ ଆଶା କରୁଛନ୍ତି? ସାର୍ କେତେ ଦେଉନାହାନ୍ତି, ଆଉ ଖାଲି ଯାହା ଶୁଣାଉଛନ୍ତି କି ଦେଉନାହାନ୍ତି, ତାଙ୍କର ଯିଏ ବ୍ୟକ୍ତିଗତ ଲୋକ ତାଙ୍କୁ ଦେଉଛନ୍ତି, ତାଙ୍କର ଅତି କ୍ଲୋଜ୍ ଲୋକ ଯେଉଁମାନେ ଅଛନ୍ତି ସେମାନେ ଦେଉଛନ୍ତି, ଆମମାନଙ୍କୁ ପଚାରୁନାହାନ୍ତି। ଗୋଟେ କେବଳ ଗୋଟେ ଭେଳିକି କେବଳ ଲୋକମାନଙ୍କୁ ଏଇଟା ଗୋଟେ ଭ୍ରମିତ କରିବା ପାଇଁ ଏଇ ଯୋଜନା 2018 ଯୋଜନାର ଆରମ୍ଭ ଶୁଭାରମ୍ଭ ହୋଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। 2019 ଯେହେତୁ ଗୋଟେ ନିର୍ବାଚନ ଥିଲା, ଏ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଏମିତି ଗୋଟେ ଯୋଜନାକୁ କାର୍ଯ୍ୟକାରୀ କଲେ ଯେ କି ଗ୍ରାମାଞ୍ଚଳରେ ରହୁଥିବା କୃଷକମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ, ଯେ କୃଷକମାନେ ଏହାକୁ ଲାଭାନ୍ୱିତ ଯୋଜନା ଭାବିକରି ସରକାରଙ୍କୁ ପୁଣି ଜିତାଇକି ଆଉ ଥରେ ପୁଣି ଶାସନ କ୍ଷମତାକୁ ଆଣିବେ। ଏ ଗୋଟେ ସରକାରଙ୍କର ଗୋଟେ ସୁଚକ୍ରାନ୍ତ ଯୋଜନା ଥିଲା। ଏଇ ଯୋଜନା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାର୍ଯ୍ୟକାରିତା ହୋଇନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ବ୍ଲକକୁ ଦୌଡ଼ନ୍ତୁ, ଯେଉଁଠି ବି ଯାଆନ୍ତୁ, କୃଷି ଅଧିକାରୀଙ୍କୁ ପଚାରିଲେ ବାବଦରେ ସେମାନେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଡକ୍ୟୁମେଣ୍ଟାରୀ ପ୍ରୋସେସ୍ ଏ ବାବଦରେ ଏତେ ବାବଦରେ ଏଇ ଯେଉଁ ଯାହା ଡକ୍ୟୁମେଣ୍ଟାରୀ ପ୍ରୋସେସ୍ ଅଛି ତାକୁ ମଧ୍ୟ ଆପଣମାନେ ଠିକ୍ କରିକି ଆପଣ ଦେଇପାରିବେ ନାହିଁ। ଆଉ ତେଣୁ ଏକୁ ଯୋଜନାକୁ କାର୍ଯ୍ୟକାରୀ ଆଜି ସେମିତି ଓଡ଼ିଶାରେ ବି କ'ଣ ଆମ ବ୍ଲକରେ ମଧ୍ୟ ସେମିତି ବି ସେ ପ୍ରକାର ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟକାରୀ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଉଦ୍ୟୋଗ ଯୋଜନା କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାଷୀ ଜାଣିତେ ପାରିନୁ, ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ତାହେଲେ ଆମେ ଏଗ୍ରିକଲଚର ଯାଉଛୁ ତ ହର୍ଟିକଲଚର, କିନ୍ତୁ ଏ ବିଷୟରେ ଆମକୁ ବି ସେମାନେ ଅବଗତ କରାଇନାହାନ୍ତି। ତାହେଲେ ପ୍ରକୃତରେ ଚାଷୀମାନେ ଯଦି ନ ପାଇବେ ଆଉ ସେ ଯୋଜନା ହେଇଛି କାହା ପାଇଁ? ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଯୋଜନା କରନ୍ତି ସେ ଯୋଜନା କେବଳ ଏକ ଲକ୍ଷ୍ୟ ପ୍ରାପ୍ତି ପାଇଁ କରାଯାଏ, ତେଣୁ ସିଏ ଲକ୍ଷ୍ୟ ପ୍ରାପ୍ତି ତାଙ୍କର ପୂରଣ ହୋଇସାରିଛି। 2019 ନିର୍ବାଚନର ବୈତରଣୀ ସେ ପାର କରିସାରିଛନ୍ତି, ତେଣୁ ସେ ଯୋଜନା ଏବେ ଆବଶ୍ୟକ ନାହିଁ ତାଙ୍କ ପାଇଁ। ପୁଣି ଯେତେବେଳେ 2024 ନିର୍ବାଚନ ଆସିବ ସେତେବେଳେ ପୁଣି ଏ ଯୋଜନା କଥା ତାଙ୍କର ମନରେ ପଡ଼ିବ। ସାଧାରଣ ଚାଷୀଟେ କୌଣସି ପ୍ରକାର ଉପକାର ପାଇବା ସମ୍ଭବ ହୋଇପାରୁନାହିଁ, ତାର କାରଣ ଯେ ଆମେ ଦେଖୁଛୁ, ଆମେ ଯେକୌଣସି ହର୍ଟିକଲଚର ଅଫିସ୍ ହେଉ, ଏଗ୍ରିକଲଚର ଅଫିସ୍ ହେଉ, ବ୍ଲକ ଅଫିସ୍ ହେଉ, ଯୁଆଡ଼େ ବି ଯାଉଛୁ, ସେ ଯୋଜନାରେ ଯେ କ'ଣ ଅଛି ବେନିଫିଟ୍ ମିଳିବ ସାଧାରଣ ଚାଷୀକୁ ସେ ବାବଦରେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ ଆମର କୃଷି ଅଧିକାରୀମାନେ ମଧ୍ୟ ସେ ବାବଦରେ ଆମକୁ କିଛି କହିପାରୁନାହାନ୍ତି, ଠିକ୍ ସଠିକ୍ ସୂଚନା ଦେଇପାରୁନାହାନ୍ତି। ଆଉ ଯାହା ଯାହା କହୁଛନ୍ତି ସେ ଡକ୍ୟୁମେଣ୍ଟ ଆମକୁ ତିଆରି କରିବା ଅସମ୍ଭବର କଥା ଅଛି, ଯେଉଁଥିପାଇଁ କି ସେ ଯୋଜନା ମାତ୍ର ନାମକୁ ମାତ୍ର ସରକାରଙ୍କର ସାଧାରଣ ଲୋକ ଗୋଟେ ତା ଦେହରୁ ଉପକାରଟେ ପାଇବ ଏ ପ୍ରକାର ସମ୍ଭବପର କଥା ତା ଭିତରେ କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବିଭିନ୍ନ ପ୍ରକାର ଚାଷ କଥା, ଛତୁ ଚାଷ ହଉ କି ଛେଳି ଚାଷ ହଉ କି କୁକୁଡ଼ା ଚାଷ ହଉ, ବିଭିନ୍ନ ଜାଗାରେ ପ୍ରଶିକ୍ଷଣ ଦିଆହେଉଛି, କିନ୍ତୁ ବାସ୍ତବରେ ଯେତେବେଳେ ସେମାନେ ତାର ସଫଳ ରୂପାୟନ ପାଇଁ ବ୍ୟାଙ୍କକୁ ଯାଉଛନ୍ତି ଋଣ ପାଇଁ, ସେମାନଙ୍କୁ ଦୁନିଆ ହଇରାଣ ହରକତ କରାହେଉଛି, ଋଣ ନାଁରେ ବିଭିନ୍ନ ପ୍ରକାର ମର୍ଗେଜ୍ ମଗାହେଉଛି, ତେଣୁ ସେମାନେ ଏ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇ କାଗଜପତ୍ର ଏଇସବୁ ଯୋଜନା ଚାଲିଛି କିନ୍ତୁ ତଳକୁ ଯିବେ ତୃଣମୂଳସ୍ଥଳରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସରକାରଙ୍କ ତ ଯୋଜନା ଅନେକ ଅଛି,
କିନ୍ତୁ ସେ ଯୋଜନାରେ ଆମ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହେବା କଥା ସେଟା ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଚାଷୀଙ୍କ ଯେଉଁ ମୁଖ୍ୟ ସମସ୍ୟା ରହିଛି ସରକାର ସେ ଦିଗରେ କୌଣସି ପ୍ରକାର ମାନେ ପ୍ରୟାସ କରୁନାହାନ୍ତି। ସେ ଖାଲି ଯୋଜନା ଦେଇଛନ୍ତି ଏବଂ ସେ ଯୋଜନାଟା କେଉଁ ଜାଗାରେ ଉପଲବ୍ଧ ହେଉଛି ସେଟା ତ ମୁଁ ଭଲ ଭାବରେ ଜାଣିବାକୁ ପାଉଛି ଯେ ଚାଷୀମାନେ ଉପଲବ୍ଧ ହୋଇପାରୁନାହାନ୍ତି, ସେଟା କେବଳ ଫାଇଲ୍ ପତ୍ରରେ ଚାଲିଛି। 4 ବର୍ଷରେ ମାତ୍ର 600 ରୁ 650 ୟୁନିଟ୍ କାହିଁକି ସ୍ଥାପନ ହେଲା, କାହିଁକି ହୋଇପାରିଲାନି, ଆଖିଦୃଶିଆ ପ୍ରଗତି, ଅର୍ଥର ଅଭାବ ରହିଲା କି, ନା ବ୍ୟବସ୍ଥାରେ ସୁପରିଚାଳନାର ଅଭାବରୁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ରାଜ୍ୟରେ ଏହି ଯୋଜନା ଫେଲ୍। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ସପ୍ତାହରେ ଆଉ ଏକ ସରକାରୀ ଯୋଜନା ନେଇ ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।